ଡାଇଲାଣି କ'ଣ କହିବି ମୁଁ ନା ନା ଫୋନଟା ଉଠେଇବିନି ଫୋନ ଉଠେଇବିନି ହୋ ହୋ କଟିଗଲା ଯାମ ତାକୁ କିଏ ଡରିଛି ନା କ'ଣ ହ୍ୟାଲୋ କ'ଣ କହିଲ କ'ଣ କହିଲ ଇଏ ନାଇଁ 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 ମୁଁ ଟିକେ ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ ମୋର କାମ ଗୋଟେ ପଡ଼ିଗଲା ମୁଁ ଦିଲ୍ଲୀ ଆକ୍ଚୁଆଲି ପଳେଇ ଆସିଛି ହଁ ତୁମେ କେତେବେଳେ ଗଲ କି ସକାଳେ ସେ ଯେଉଁ ଓସ୍ତ ଗଛ ମୂଳ ସେଇଟା କ'ଣ 100 ଟିଫିନ୍ ଖାଇଦେଇଥିଲ ଆଉ ତୁମେ କେତେବେଳେ ଦିଲ୍ଲୀ ଗଲ ପହଞ୍ଚେ ଭୁବନେଶ୍ୱର ପହଞ୍ଚେ ଆଉ ମୁଁ ପହଞ୍ଚିଲା ମାତ୍ରକେ ମୁଁ ଆପଣଙ୍କୁ କଲ୍ କରିବି ଆଉ ତୁମେ ଦିଲ୍ଲୀରୁ ଫେର କଥା ହେବା ଆଉ ଓହୋ ଟେନସନ୍ ଗଲା ଆସିଲା ଆସିଲା କିଏ ଆସିଲା Oh, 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 oh,